हेलो स्टूडेंट्स, वेलकम टू आवर चैनल मास्टर सुभाष पुरी मैथ 100%। आज पढ़ा नवम श्रेणी ज्यामिति अनुशीलनी वन डी ख विभाग। ओके, लेटर स्टार्ट नंबर 4। देख चित्र दे देती, दत्तावी दे देती, दशावजी दे बही बही पांचटा ख विभाग जो क्वेश्चन था सब जाक चित्र दे देती, दत्त दे देती, दशावजी भी लिखिदेगी है। चित्र लिखीदे आम कौन करवा आम प्रमाणटा करवा है। अंकन जदि आवश्यक अंकन हम तब प्रमाण हम देख ताल दत्त दे ए बी सी एक त्रिभुज ओ एक अंतस्थ बिंदु दर्शाओजे दर्शाओजे जोटा प्रामाण्य सहीटा बी ओ सी मूल्य बी ओ सी एकोणर मूल्य बी एस सी प्लस ए बी ओ प्लस एस सी ओ है। आम देखा अच्छा देखा अंकन हम कौन हम अंकन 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 कौन है ए ओ पी अंकन कर अंकन है ए ओ पी अंकन कर अंकन कर है। दर्शाज सी तुम समाधान लिखा कौन लिखा समाधान समाधान लिखले हम प्रमाण लिखले भी हम। ओके देख ए त्रिभुजर ए बी ओ त्रिभुज यहाँ बहिस्थ बी ओ पी ताले कौन लिखा बी ओ पी इक्वल टू बी ओ पी ए त्रिभुज यहाँ बहिस्थ कोण होगा ताले बहिस्थ कोण अंतरस्थ दूरवर्ती कोण दूर परिमाण समस्त संगे सामान एटा प्लस एटा यहाँ लिखा बी ए ओ प्लस ए बी ओ इट इज द फास्ट इक्वेशन देन ए त्रिभुज ए ओ सी रहिस्थ है एटा यहाँ लिखा सी ओ पी है सी ओ पी बुझेगा ए त्रिभुज यहाँ है बहिस्थ सी ओ पी इक्वाल टू कौन लिखा बी ए ओ अच्छी तो ताले बी ए ओ लिखा सी ए ओ ए त्रिभुज यहाँ बहिस्थ ताले सी ए ओ ए कौनटा सी ए ओ प्लस एटा ए सी ओ ए सी ओ इट द सेकेंड इक्वेशन है। ताले कौन करवा फास्ट आड सेकेंड प्रथम है समीकरण देखो जोग करद बीओपी प्लस सीओपी बीओपी प्लस सीओपी मिसीगले होगा बीओपी है मिसीगले होगा बीओपी प्लस सीओपी मिसीगले बीओसी कौन है बीओसी होगा बुझेगा ताले दुटा मिसीगले कौन हो बीओसी इक्वल टू देख बी ए ओ सी ए ओ बी ए ओ सी ए ओ मिसीगले टोटाल हो गला बी ए सी बी ए सी बी ए सी प्लस ए बी ओ प्लस ए सी ओ प्लस ए सी ओ प्रूफ है बी ओ सी इक्वल बी ए सी बी ए सी ए बी ओ ए सी ओ क्लियर। नेक्स्ट बुझिपाइल जल्दी लिख सरला नेक्स्ट 5 नंबर देख तथा चित्र दर्शा जाए ए डिग्री प्लस बी डिग्री इज एक्स डिग्री प्लस वाई डिग्री है। ये गोटे अंकन करवा कौन करवा अंकन भी सेमती हे हाँ से क्वेश्चन जमी क्वेश्चन सेमती हे अंकन कौन करवा बी डी कर्ण अंकन कर आम त्रिभुज विषय में पढ़ुचे तो तेणुक त्रिभुज को लेकिन करवा कौन है तेणुक जोड़े त्रिभुज हो गला है कौन कर अंकन बी डी कर्ण अंकन कर बी डी कर्ण अंकन कर बी डी कर्ण अंकन कर तापर दशा जो थी तो समाधान लिखा जे प्रमाण करे थे प्रामाण्य थी आम प्रमाण कर समाधान लिखा समाधान समाधान देख ए त्रिभुजर यहाँ है बहिस्थ कोण डी ए डी बी त्रिभुज यहाँ है बहिस्थ कोण ए डी बी त्रो बी कोण है बहिस्थ कोण है कौन लिखा बी बी कोण है आग ए अच्छे ए लिखा ठीक अच्छे तेल ए त्रिभुज कौन एटा बहिस्थ कोण बी सी डी त्रिभुज यहाँ है बहिस्थ कोण ताल ए डिग्री ए कोण यहाँ है बहिस्थ कोण बहिस्थ कोण मूल्य अंतरस्थ दूरवर्ती कोण द्वयर परिमाण समष्टि संगे समान ताल ए कोण मूल्य यहाँ हम सी डी बी प्लस डी बी सी एटा एटा प्लस एटा एटा बहिस्थ कोण मूल्य सी डी बी प्लस डी बी सी इट इज द फास्ट इक्वेशन
ହେଲା ଏଇ ଥ୍ରୁରେ ଏଇଟା ବହିସ୍ତ ଏଠି ଲେଖା ବି ଏ ବହିସ୍ତ କୋଣ ହେବ ବିଟି କୋଣ ତାହେଲେ ବି ଡିଗ୍ରୀ ଜିଗଲ ଟୁ ଏଇ କୋଣର ବହିସ୍ତ କେ ଏଇ ଏଇଟା ବହିସ୍ତ କୋଣର ମୂଲ ଏଇଟା ପ୍ଲସ୍ ଏଇଟା ତାହେଲେ ଏଇଟାକୁ କ'ଣ ଲେଖିବା ଏ ଡି ବି ଏ ଡି ବି ଏ ଡି ବି ପ୍ଲସ୍ ଏଇଟା କ'ଣ ଲେଖିବା ଡି ବି ଏ ଏ ଜାଗାଟା ଏଇଟା ଡି ବି ଏ ଡି ବି ଏ ଏଇଟା ଦୁଇ ଇକ୍ୱେସନ୍ ହେଲା ୱାନ୍ ପ୍ଲସ୍ ଦୁଇ ଏ କ'ଣ ଏ ଡିଗ୍ରୀ ପ୍ଲସ୍ ବି ଡିଗ୍ରୀ ଦେଖ ସି ଡି ବି ଦେଖ ସି ଡି ବି ପ୍ଲସ୍ ଏ ଡି ବି ମିଶିଗଲେ କ'ଣ ହେଇଗଲା ଏ କୋଣଟା ହେଇଗଲା ଏ କୋଣଟା କ'ଣ ଥିଲା ୱାଇ ଡିଗ୍ରୀ ଥିଲା ଏଇଟା କ'ଣ ହେଲା ୱାଇ ଡିଗ୍ରୀ ହେଲା ପ୍ଲସ୍ ଡି ବି ସି ଦେଖ ଡି ବି ସି ଏଇଟା ପ୍ଲସ୍ ଡି ଡି ବି ଏ ଡି ବି ଏ ଏଇଟା ପ୍ଲସ୍ ଏଇଟା ମିଶିଲେ କ'ଣ ହେଲା ଏଇଟା କ'ଣ ଥିଲା ଏକ୍ସ ଡିଗ୍ରୀ ଆଉ ପ୍ରୁଭ୍ ହେଲା ବୁଝିଲା ଦୁଇଟା ଏକା ଭଳିଆ ହେଲା ଏଇଟା ଅଙ୍କନ କରିଦେବ ଏଇ ବହିସ୍ତ କୋଣର ମୂଲ୍ୟ ଏଇ ବହିସ୍ତ କୋଣର ମୂଲ୍ୟ ଏଇ ତ୍ରିଭୁଜରୁ ଦୁଇଟାକୁ ଯୋଗ କରିଦେବ ତା କର୍ଣ୍ଣକରଣ କରିଦେବ ଏଇ ତ୍ରିଭୁଜଟା ବହିସ୍ତ କୋଣ ବହିସ୍ତ କୋଣର ମୂଲ୍ୟ ଏଇ ତ୍ରିଭୁଜଟା ବହିସ୍ତ କୋଣ ବହିସ୍ତ କୋଣର ମୂଲ୍ୟ ବାହାର କର ଦୁଇଟାକୁ ଯୋଗ କରିଦେବ ହେଲା ଲେଖ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ସିକ୍ସ ଦେଖ ଦତ୍ତ ଦେଇଛି ଏ ବି ସି ତ୍ରିଭୁଜରେ ଏ ବି ସି ତ୍ରିଭୁଜରେ ଏ ଡି ସମ୍ବନ୍ଧୀ ଖଣ୍ଡକ ଏ ଡି ସମ୍ବନ୍ଧୀ ଖଣ୍ଡକ ଦତ୍ତ ଦେଇଛି ଏଇଟା ପ୍ରଶ୍ନଟା ଅଛି ଏ ଡି ସମ୍ବନ୍ଧୀ ଖଣ୍ଡକ ହେଲେ ଏଇ କ'ଣ ବି ଏ ଡି କ'ଣ ଇକ୍ୱାଲ୍ ସି ଏ ଡି କ'ଣ ଏଇଟା ଦତ୍ତ ଦେଇଛି ହେଲା ଏଇଟା ତ ବହିସ୍ତ କ'ଣ ହେଲା ଦର୍ଶା ଯେ ଏ ବି ସି ଏ ବି ସି କେଉଁ କ'ଣଟା ଏଇ କ'ଣ ପ୍ଲସ୍ ଏ ସିଇ ଏ ସିଇ କେଉଁ କ'ଣଟା ଏଇ କ'ଣଟା ଇକ୍ୱାଲ୍ ଟୁ ଏ ଡି ସି ଟୁ ଏ ଡି ସି ଏ ଡି ସି ହେଲେ କେଉଁ କ'ଣଟା ଏଇ କ'ଣଟା ଆସିଲା ଦର୍ଶାଅ ହେଲା ଦେଖ ପ୍ରମାଣ ଦର୍ଶାଅ ଯେ ପ୍ରମାଣ ଏଇଟା ପ୍ରମାଣ ଲେଖିଲେ ହେବ ନହେଲେ ସମାଧାନ ଲେଖିଲେ ବି ହେବ ହେଲା ଦେଖ ପ୍ରମାଣ ଆମର ଏ ଡି ସି ଟୁ ଏ ଡି ସି ଏ ଡି ସି ଏ ଡି ସି ଦୁଇଥର ଯୋଗ କରିଦେ ହେଇଗଲା ଆଉ କ'ଣ ଟୁ ଏ ଡି ସି ଆଉ କ'ଣ ଏଲ୍ ଏଚ୍ ଏସ୍ଟା ସମାନ ହେଲେ ଆର୍ ଏଚ୍ ଏସ୍ ଆସିଯିବ ତା ମନକୁ ହେଲା ଏ ଡି ସି ପ୍ଲସ୍ ଏ ଡି ସି ଦେଖ ଏ ଡି ସି ଏଇ ତ୍ରିଭୁଜରେ ଏଇ ତ୍ରିଭୁଜରେ ଏ ଡି ସି ଏ ଡି ସି ଇକ୍ୱାଲ୍ ଏ ତ୍ରିଭୁଜଟା ବହିସ୍ତ କୋଣ ଏ ବହିସ୍ତ କୋଣର ମୂଲ୍ୟ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସମାନ ଏଇଟା ପ୍ଲସ୍ ଏଇଟା ଇକ୍ୱାଲ୍ ଏଇଟା ତାହେଲେ ଏଇଟା ଇଜିକ୍ୱାଲ୍ କ'ଣ ହେବ ଏଇଟା ମାଇନସ୍ ଏଇଟା ହେଲା ତାହେଲେ ଏ ଡି ସି ତ୍ରିଭୁଜରେ ଏ ଡି ସି କୋଣଟା ହେବ ଏଇଟା ଏ ସିଇ ଏ ସିଇ ମାଇନସ୍ ଏଇଟା ସି ଏ ଡି ମାଇନସ୍ ସି ଏ ଡି ବୁଝିପାରିଲା ନା ବୁଝିପାରିଲାନି ଏଇଟା ଇଜିକ୍ୱାଲ୍ ଏଇଟା ପ୍ଲସ୍ ଏଇଟା ଏଇଟା ଇଜିକ୍ୱାଲ୍ ଟୁ ଏଇଟା ମାଇନସ୍ ଏଇଟା ଆଉ କ'ଣ ଆସିଲା ଇଟ୍ ଦ ଫାଷ୍ଟ ଇକ୍ୱେସନ୍ ସି ଏ ଡି ଇଟ୍ ଦ ଫାଷ୍ଟ ଇକ୍ୱେସନ୍ ଦେନ୍ ଏଇ ତ୍ରିଭୁଜରେ ଏ ଡି ସି ଏ ଡି ସି ହେଲା ଏ ଡି ସି ଏଇ ତ୍ରିଭୁଜରେ ଏଇ ତ୍ରିଭୁଜରେ ଏ ଡି ସିର ମୂଲ୍ୟ ଇକ୍ୱାଲ୍ ତ୍ରିଭୁଜର ବହିସ୍ତ କୋଣ ଏଇଠି ତ୍ରିଭୁଜର ଏଇଟା ବହିସ୍ତ କୋଣ ହେଲା ବହିସ୍ତ କୋଣ ହେଲା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସଙ୍ଗେ ସମାନ ଏଇଟା ଇଜିକ୍ୱାଲ୍ ଟୁ ଏଇଟା ପ୍ଲସ୍ ଏଇଟା ଏଇଟାକୁ ଲେଖିବା ଏ ବି ସି ଏ ବି ସି ଏ ବି ସି ପ୍ଲସ୍ ଏଇଟାକୁ ଲେଖିବା ବି ଏ ଡି ଏ କ'ଣଟା ବି ଏ ଡି ପ୍ଲସ୍ ବି ଏ ଡି ବି ଏ ଡି ଏଇଟା ଦୁଇ ଇକ୍ୱେସନ୍ ହେଲା ତାହେଲେ ଯୋଗ କରିଦେବା ୱାନ୍ ପ୍ଲସ୍ ଟୁ ଏ ଡି ସି ଏ ଡି ସି ଟୁ ଏ ଡି ସି ଟୁ ଏ ଡି ସି ଇକ୍ୱାଲ୍ ଦେଖ ବି ଏ ଡି ଇକ୍ୱାଲ୍ ସି ଏ ଡି ବି ଏ ଡି ଇକ୍ୱାଲ୍ ସି ଏ ଡି ତାହେଲେ ପ୍ଲସ୍ ବି ଏ ଡି ମାଇନସ୍ ସି ଏ ଡି କଟିଯିବ ଦତ୍ତ ଅଛି ବି ଏ ଡି ଇକ୍ୱାଲ୍ ସି ଏ ଦୁଇଟାକୁ ସମାନ ତାହେଲେ ପ୍ଲସ୍ ମାଇନସ୍ କ୍ୟାନ୍ସଲ୍ ଦୁଇଟାକୁ ମୂଲ୍ୟ ସମାନ ରହିଲା ରହିଲା କି ଆଉ ଏ ବି ସି ଏ ବି ସି ପ୍ଲସ୍ ଏ ସିଇ ଏ ସିଇ ଟୁ ଏ ଡି ଇକ୍ୱାଲ୍ ଏ ବି ସି ପ୍ଲସ୍ ଏ ସି ପ୍ରୁଭ୍ଡ ପ୍ରୁଭ୍ଡ କ୍ଲିଅର୍ ଦୁଇଟା ଇକ୍ୱେସନ୍ ଆଡ଼୍ କରିଦେବ ଖାଲି ହେ ଏଇ ତ୍ରିଭୁଜରେ ଏ ଡି ସିର ମୂଲ୍ୟ ଏଇ ତ୍ରିଭୁଜରେ ଏ ଡି ସିର ମୂଲ୍ୟ ଦୁଇଟାକୁ ଯୋଗ କରିଦିଅ ହେଲା ଏ ଦୁଇଟା କଟିଯିବ ରହିଲା ତାହେଲେ ଏଠି ଥିଲା ଏ ବି ସି ପ୍ଲସ୍ ଏ ସି ଇକ୍ୱାଲ୍ ଟୁ ଏ ଡି ସି ଏ ବି ସି ପ୍ଲସ୍ ଏ ସି ଇକ୍ୱାଲ୍ ଟୁ ଏ ଡି ସି କ୍ଲିଅର୍ ଦେନ୍ ନମ୍ବର ସେଭେନ୍ ଦେଖ ତତ୍ତ୍ୱ ଚିତ୍ରରେ ଏ ବି ସି ତ୍ରିଭୁଜରେ ବି କୋଣ ନବେ ଡିଗ୍ରୀ ଏଇଟା ନବେ ଡିଗ୍ରୀ ଏଇଟା ନବେ ଡିଗ୍ରୀ ଆଗକୁ ଦେଇଛି ବି ଡି ଲମ୍ବ ଏ ସି ଲମ୍ବ ବୋଲି ଇଏ ନବେ ଡିଗ୍ରୀ ଇଏ ବି ନବେ ଡିଗ୍ରୀ ଲମ୍ବ ମାନେ ଖମ୍ବ ଖମ୍ବ ମାନେ ନାଇଣ୍ଟି ଡିଗ୍ରୀ ତ ଇଏ ନବେ ଡିଗ୍ରୀ ନବେ ଡିଗ୍ରୀ ସରିଲା ତାହେଲେ ପ୍ରାମାଣ୍ୟ ଅଛି ଏ ବି ଡି ଏ ବି ଡି ଏଇ କୋଣଟା ଏଇଟା ଏ କୋଣ ଦେଇଦେବ ଏକ ଇକ୍ୱାଲ୍ ଏ ସି ବି ଏ ସି ବି ଏଇଟାକୁ ଦୁଇ ନାଁ ଦେଇଦେବା
ଗୋଟେ ଆଉ ଗୋଟେ ପ୍ରମାଣ ହେଉଛି ବି ଏ ଡି ବି ଏ ଡି ଏଇଟାକୁ ତିନି ନାଁ ଦେଇଦେବା ହେଲା କହିଲେ ଡି ବି ସି ଡି ବି ସି ଏଇ କୋଣଟା ଏଇ କୋଣଟା ଏଇ କୋଣଟାକୁ ଚାରି ନାଁ ଦେଇଦେବା ବାସ୍ ହେଲା ଏକ ଦୁଇ ତିନିଟା ଲେଖିଲେ ଲେଖିବାକୁ ସହଜ ଲାଷ୍ଟ ଆମେ ଏଇଟା ଲେଖିଦେବା କାରଣ ଏ ବି ଡି ବି ଏ ଡି କଲାବେଳକୁ ଅକ୍ଷର ଗୋଟେ ପଛପଟ ହେଲେ ଭୁଲ ହେଇଯିବ ବୁଝିଲେ ତ ଦେଖ ତାହେଲେ ଏଇଟା ଲିଭେଇ ଦେଉଛି ଲେଖିସାରିବଣି ଏଇଟା ସରିଲା ହଁ ଲେଖିଦେବ ଏଠି ଲିଭେଇ ଦେଉଛି ଏଠି କରିବା ଏଠି ଲେଖିଲେ ଛୋଟ ଛୋଟ ଅକ୍ଷର ଟିକେ ହେଇଯିବ ଏଠି ଲେଖିଲେ ବଡ଼ ହେବ ହେଲା ଲିଭେଇ ଦେଲେ ଏଇଟା ବାସ୍ ଦେଖ ଦେଖ ପ୍ରଥମ କଥା ଲେଖିବା ପ୍ରମାଣ କ'ଣ ଲେଖିବା ପ୍ରମାଣ ଏଇଠୁ ଏଇଠି ଲେଖିଦେବା ପ୍ରମାଣ ସହଜ ହେବ ପ୍ରମାଣ ତାହେଲେ ଏ ବି ସି ତ୍ରିଭୁଜରେ ବି କ'ଣ 90 ଡିଗ୍ରୀ ବି 90 ଡିଗ୍ରୀ ପଳେଇଲା ତାହେଲେ ତିନି ପ୍ଲସ୍ ଦୁଇ ଇକ୍ୱାଲ 90 ଡିଗ୍ରୀ ତ୍ରିଭୁଜ ତିନି କୋଣ ଆସିବ 180 ଡିଗ୍ରୀ ଗୋଟେ ବି କ'ଣ 90 ଡିଗ୍ରୀ ହେଲା ବାକି ଦୁଇଟା କ'ଣ ଆସିବ କେତେ 90 ଦୁଇ ପ୍ଲସ୍ ତିନି 90 ଡିଗ୍ରୀ ଲେଖିବା ଦୁଇ ପ୍ଲସ୍ ତିନି ଇକ୍ୱାଲ 90 ଡିଗ୍ରୀ ଇଟ୍ ଇଜ୍ ଦ ଆଇ ଦେବା ଆଇ ସମୀକରଣ କ୍ଲିଅର୍ ବୁଝିଗଲା ଦେନ୍ ଦେଖ ଡି ବି ସି ତ୍ରିଭୁଜରେ ଡି ବି ସି ତ୍ରିଭୁଜରେ ଇଏ 90 ଡିଗ୍ରୀ ପଳେଇଲା ଏଇ କୋଣଟା 90 ଡିଗ୍ରୀ ପଳେଇଲା ତାହେଲେ ଏଇଟା ପ୍ଲସ୍ ଏଇଟା 90 ଡିଗ୍ରୀ ଆସିବ ଏଇଟା ତ 90 ଡିଗ୍ରୀ ଦତ୍ତ ପଳେଇଲା ଡି ବି ସି ତ୍ରିଭୁଜରେ ଇଏ 90 ଡିଗ୍ରୀ ଦତ୍ତ ଅଛି ତାହେଲେ ଏଇ କୋଣ ପ୍ଲସ୍ ଏଇ କୋଣ 90 ଡିଗ୍ରୀ ଆସିବ ଦୁଇ ପ୍ଲସ୍ ଚାରି 180 ଡିଗ୍ରୀ ସରି ଦୁଇ ପ୍ଲସ୍ ଚାରି 90 ଦୁଇ ପ୍ଲସ୍ ଚାରି 90 ଡିଗ୍ରୀ ହେଲା ଏଠି ଦ ଡବଲ୍ ଆଇ ଇକ୍ୱେସନ୍ ବୁଝିହେଲା ଦେନ୍ ଏ ବି ଡି ତ୍ରିଭୁଜରେ ଏଇ ତ୍ରିଭୁଜରେ ଏ ବି ଡି ଥ୍ରୁ ଏଇଟା 90 ଡିଗ୍ରୀ ଦତ୍ତ ପଳେଇଲା ତାହେଲେ ଏଇ କ'ଣ ଏକ ପ୍ଲସ୍ ତିନି ଏକ ପ୍ଲସ୍ ତିନି କେତେ ଆସିବ 90 ଡିଗ୍ରୀ ଏକ ପ୍ଲସ୍ ତିନି 90 ଡିଗ୍ରୀ ଏକ ପ୍ଲସ୍ ତିନି ଇକ୍ୱାଲ 90 ଡିଗ୍ରୀ ଇଟ୍ ଇଜ୍ ଦ ତ୍ରିପଲ୍ ଆଇ ଇକ୍ୱେସନ୍ ବୁଝିହେଲା ନା ବୁଝିହେଲାନି ହେଲା ଦେଖ ତାହେଲେ କ'ଣ ପାଇବା ଆଇ ଓ ଆଇ ଆଇ ଓ ଆଇରୁ ପାଇବା ଆଇରୁ ଆଇ ଓ ସେକେଣ୍ଡ ଆଇ ହେଲା ଆଇ ସେକେଣ୍ଡ ଆଇରୁ ପାଇବା ଦୁଇଟାକୁ ସମାନ ପାଇବା କ'ଣ ପାଇବା ଟୁ ପ୍ଲସ୍ ଥ୍ରୀ ଇକ୍ୱାଲ୍ ଟୁ ପ୍ଲସ୍ ଫୋର୍ ଟୁ ଟୁ କଟିଗଲା ଥ୍ରୀ ଇକ୍ୱାଲ୍ ଫୋର୍ ଥ୍ରୀ ଇକ୍ୱାଲ୍ ଫୋର୍ ଥ୍ରୀ ଇକ୍ୱାଲ୍ ଫୋର୍ ଆସିଲା ତାହେଲେ ଥ୍ରୀ ଇକ୍ୱାଲ୍ ଫୋର୍ ବି ଏ ଡି ଏଇଟା ଥିଲା ବି ଏ ଡି ଫୋର୍ କାହିଁ ଫୋର୍ ଏଇଟା ହେଲା ଫୋର୍ ଡି ବି ସି ଦେଖ ଫୋର୍ ଡି ବି ସି ଇକ୍ୱାଲ୍ ଡି ବି ସି ଡି ବି ସି ଏଠି ନାଁ ଲେଖିଦେବା ପ୍ରୁଫ୍ କ୍ଲିଅର୍ ଦେନ୍ ଆଇ ଇକ୍ୱାଲ୍ସ ଆଇ ସେକେଣ୍ଡ ଆଇ ତ୍ରିପଲ୍ ଆଇରୁ ପାଇବା ଆଇ ଓ ତ୍ରିପଲ୍ ଆଇ ତ୍ରିପଲ୍ ଆଇରୁ ପାଇବା କ'ଣ ପାଇବା ଦୁଇଟାକୁ ସମାନ ପାଇବା ପାଇବା ଟୁ ପ୍ଲସ୍ ଥ୍ରୀ ଟୁ ପ୍ଲସ୍ ଥ୍ରୀ ଇକ୍ୱାଲ୍ ୱାନ୍ ପ୍ଲସ୍ ଥ୍ରୀ ୱାନ୍ ପ୍ଲସ୍ ଥ୍ରୀ ୱାନ୍ ପ୍ଲସ୍ ଥ୍ରୀ ହେଲା ଥ୍ରୀ ଥ୍ରୀ କଟିଗଲା ଟୁ ଇକ୍ୱାଲ୍ ୱାନ୍ ଟୁ ଇକ୍ୱାଲ୍ ୱାନ୍ ଟୁ ଦେଖ ଟୁ ହେଲା ଏଇଟା ହେଲା ଟୁ ଆସିଲା କ'ଣ ଏଇଟା ଏଇଟା ଏ ସି ବି ଏ ସି ବି ଇକ୍ୱାଲ୍ ୱାନ୍ ୱାନ୍ କାହିଁ ଏଇଟା ହେଲା ଏଇଟା ଆସିବ କ'ଣ ଏ ବି ହେଠି ଏ ସି ବି ଇକ୍ୱାଲ୍ ଏଇଟା ଆସିବ ହେଠି ଏ ବି ଡି ଏ ବି ଡି ୱାନ୍ ଆସିଲା କ'ଣ ଏ ବି ଡି ଇକ୍ୱାଲ୍ ଏ ବି ଡି ଏ ବି ଡି ପ୍ରୁଫ୍ କ୍ଲିଅର୍ ବୁଝିଲା ନା ବୁଝିଲାନି ହେଲା ଏକ ଦୁଇ ତିନି ଲେଖିଦେବେ ତୁମକୁ ସୁବିଧା ହେବ କରିବା ପାଇଁ ହେଲା ଚିତ୍ରଟା ଟିକେ ବଡ଼ କରିଦେବ ଏମିତି ଏକ ଦୁଇ ତିନି ତାର ନାଁ ଗୁଡ଼ାକ ଲେଖିଦେବ ଆଉ କ'ଣ ହେଲା ଲେଖିଲା ବେଳକୁ ସେ ବି ଏ ଡି ଡି ଏ ବି ଏ କଲାବେଳକୁ ଗୋଟେ ଗୋଟେ ଅକ୍ଷର ତମର ଭୁଲ ଯଦି ହେଇଯିବ ସାରେଠୁ ନମ୍ବର କାଟିଦେବେ ଏମିତି ଏକ ଦୁଇ ତିନି ଚାରି ଲେଖିଦେବ ଏଇଠି ଲେଖିସାରିଲା ପରେ ଏଇଠି ପୁଣି ନାଁଟା ଲେଖିଦେବ ସହଜ ହେବ ହେଲା ବୁଝିପାରିଲେ କ୍ଲିଅର୍ ଏଇଟା ସବୁଠୁ ସହଜ ହେବ ହେଲା ଲେଖ ନେକ୍ସଟ ନମ୍ବର ଏଇଟ୍ ଏଇଟା ସହଜ କୋଶ୍ଚିନ୍ଟା ଦତ୍ତ ଅଛି ଏ ବି ସି ତ୍ରିଭୁଜରେ ଡିଇ ସମାନ୍ତର ବି ସି ଡିଇ ସମାନ୍ତର ଏଇଟା ସମାନ୍ତର ଆଉ କ'ଣ ଏ ବି ସି 60 ଏ କୋଣଟା 60 ଡିଗ୍ରୀ ଡି ସି 135 ଡିଇ ସି କୋଣଟା 135 ହେଲେ ପ୍ରଶ୍ନ ଦେଇଛି ଏ କୋଣ ଏ କୋଣଟି କେତେ ହେଲା ଦେଖ ଡିଇ ସମାନ୍ତର ବି ସି ଏସ୍ ଏ ବି ଆର ଛେଦକ ଏ ବି ଆର ଛେଦକ ତାହେଲେ ଏଇ କୋଣକୁ ଏ କୋଣ ସମାନ କାହିଁକି ଅନୁରୂପ ଏଇଟା ଗୋଟେ 60 ଏ ବି 60 ଅନୁରୂପ ଦେନ୍ ଦେନ୍ ଏଇଟା 135 ଅଛି 135 ହେଲେ ଦେଖ ଏଇଟା ସରଳ ରେଖା
सरलरेखा हेल्ले कोण कोण मिसी कैसे डिग्री 180 डिग्री सन्निहित परिपूरक यहाँ अनुरूप यहाँ कौन अनुरूप यहाँ सन्निहित परिपूरक 180 फेराण 135 इक्वल 45 डिग्री के 45 हम कारण यहाँ दुटाक मिसिकी सन्निहित परिपूरक ये दुटाक मिसी 180 तेल 180 फेराण 135 इक्वल टू 45 बर्तमान ए डी इ त्रिभुज 60 प्लस 45 के 105 ए कोणटा के ए डी इ त्रिभुज तीन कोण समस्त 180 डिग्री तेल ए कोणटा के 180 माइनस 60 प्लस 45 180 माइनस 60 प्लस 45 105 कल 75 डिग्री ये कौनटा के 75 डिग्री बुझेगा यहाँ को यहाँ अनुरूप यहाँ को कौन सन्निहित परिपूरक तेल यहाँ 60 यहाँ 45 105 ए डी इ त्रिभुज ये मिसीगला 105 यहाँ के 180 फेराण 105 इक्वाल 75 डिग्री है ए कौनटी हम के 75 डिग्री प्रश्न था ए कौनटी केके ख विभागटी सर बाकी रहा क विभाग क विभाग एम सी क्यू को सर्ट क्वेश्चन गुडाक अच्छे सर्ट क्वेश्चन नेक्स्ट क्लास क विभागटा करदे वन डीटा सर हाँ सब हम वन री सी सबूक हम षाड़मासिक परीक्षा जी जोमेट्री पड़ो जी मैथ पड़े सबूक मैथ जोमेट्री भिड अपलोड होाड़मासिक क्वेश्चन जो अच्छी सेट अच्छे सौरभ सेट आग हम सौरभ ए बी सी सेट्र सब क्वेश्चन लंग सर्ट सब क्वेश्चन हम ओके थैंक्स।